ଦେଖନ୍ତୁ କେନ୍ଦୁଝର ଜିଲ୍ଲାରେ ଆମେ ଉପସ୍ଥିତ ଅଛୁ ଏବଂ କାହିଁକି ଉପସ୍ଥିତି ବାବଦରେ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବୁ। ତେଲକୁଇ ନିର୍ବାଚନ ମଣ୍ଡଳୀ ତେଲକୁଇ ବ୍ଲକର ଯେଉଁଠି ରହିଛି ଆପଣଙ୍କର ପଞ୍ଚାୟତ ଏବଂ ଅଲୁଣି ଗ୍ରାମରେ ଉପସ୍ଥିତ ଅଛୁ। କିନ୍ତୁ ସାଧାରଣ ଲୋକ ଆମେ ଦେଖିଛୁ ନିଶ୍ଚିତ ଭାବରେ ମେଡିକାଲ ଫେଲର ହେଇ ମଧ୍ୟ ଚେରମୂଳି ଉପରେ ବିଶ୍ୱାସ ରହିଛି ଏବଂ ଚେରମୂଳି ଯାହାକି କ'ଣ କ'ଣ ସବୁ ସମସ୍ୟାର ସମାଧାନ ହେଇପାରୁଛି, କୋଉ ରୋଗ ଉପରେ ନିୟନ୍ତ୍ରଣ କରିପାରୁଛନ୍ତି ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ପଚାରିବି। ରତ୍ନାକର ଆନ୍ଧ୍ର ଅଲୁଣି ଗାଁ ତେଲକୁଇ ବ୍ଲକ କେଉଁଝର ଡିଷ୍ଟ୍ରିକ୍ଟ। ଚେରମୂଳି ଔଷଧ ଗୁଡ଼ା ଆମର ପ୍ରସ୍ତୁତ ହେଉଛି। ସେଗୁଡ଼ା ସବୁ ଚେର ତ ମିଳୁନି ଆମ ଜାଗାରେ, କିନ୍ତୁ ସେଗୁଡ଼ା ଗୋଦାମରୁ କିଛି ଅଣା ହେଉଛି, କିଛି ଖୋଜା ହେଉଛି, ସେମିତି ହେଇକି ମେଡ଼ିସିନ ଗୁଡ଼ା କରାହେଉଛି। ଡାଇବେଟିକ୍ର ଦିଆହେଉଛି, ସୁଗାର ଡାଇବେଟିକ୍ର, କିଡ଼ନିକରୁ, ଷ୍ଟୋନ୍ରୁ, ଲିଭରରୁ, ଜଣ୍ଡିସରୁ, ସିକଲିଂରୁ, ବିପିରୁ ବି ଦିଆହେଉଛି। ଯିଏ ମାନୁଛି ଭାଇ ସିଏ ଭଲ ହେଉଛି, ଯିଏ ମାନୁନି ସିଏ ଭଲ ହେଉଛି। କିନ୍ତୁ ଏଇ ଜିନିଷ ଆୟୁର୍ବେଦିକ ଜିନିଷରେ ଗୋଟେ ଜିନିଷ ହେଉଛି ମାନିବାଟା ବଡ଼। ମାନିବାଟା ଯିଏ ଯଦି ମାନିକି ଚଳିଲା ସୁଗାର ବି ଭଲ ହେଇଯିବ, କିଡ଼ନୀ ବି ଭଲ ହେଇଯିବ, ବିପି ବି ଭଲ ହେଇଯିବ, ତାପରେ ଜଣ୍ଡିସ୍ ବି ଭଲ ହେଇଯିବ। ଆଉ ଯଦି ନ ମାନିବ ସେ ଲୋକଟା କେବେ ବି ଆରୋଗ୍ୟ ହେଇପାରିବନି। ଏଇଟା ଭାଇ 18 ବର୍ଷରୁ ଆରମ୍ଭ କରିଥିଲେ ଯେ ଏଇ ପର୍ଯ୍ୟନ୍ତ ଚାଲିଛି। ଆଉ ଯେ ଆଗରୁ ଏତେ ଭାଇରାଲ ହେଇନଥିଲା, ମିଡ଼ିଆ ବାଲା ଦିନେ ଆସିକି ସେ ନିଜେ ସୁଗାର ମେଡ଼ିସିନ ନେଇକି ଖାଇକି ଭଲ ହେଇକି ଆରୋଗ୍ୟ ହେଇକି ସେ ଆସିକି ସୋସିଆଲ ମିଡ଼ିଆରେ ଛାଡ଼ିବେ। ଲୋକ ଆସୁଛନ୍ତି ଆମର ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି, ୱେଷ୍ଟ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ସବୁଆଡ଼େ ଲୋକ ଆସୁଛନ୍ତି। ପାଖାପାଖି ଲୋକ ବି ସମସ୍ତେ କେଉଁଝର ଏଇ ଏରିଆ ଲୋକ ସମସ୍ତେ ଆସୁଛନ୍ତି। ଯିଏ ଆରୋଗ୍ୟ ହେଇଛନ୍ତି ମାନିକି ଯିଏ ଚଳିଲା କିଡ଼ନୀ ପେସେଣ୍ଟ, କ୍ଷୀର, ଦହି, ପନିର ଫନିର ଏଗୁଡ଼ା ସବୁ ଫଳ, କଞ୍ଚା ଫଳ ଏଗୁଡ଼ା ଯଦି ମାନିକି ଚଳିଲା ଡକ୍ଟର ମେଡ଼ିସିନରେ ହିଁ ଭଲ ହେବ। କିନ୍ତୁ ଡକ୍ଟର ମେଡ଼ିସିନରେ ବି ଭଲ ହେଉଛନ୍ତି, କିନ୍ତୁ ସେଇ ଜିନିଷ ଗୁଡ଼ା ମାନୁନାହାନ୍ତି, ସେଇଥିପାଇଁ ଭଲ ହେଇପାରୁନି। ଯିଏ ମାନିକି ଚଳିବ ଯେଉଁ ଜିନିଷ ଗୁଡ଼ା ମନା କରାଯାଇଥିବ ସେଥିରେ ବି ଆରୋଗ୍ୟ ହେଇପାରିବ। ମଞ୍ଜୁବାଳା ମହନ୍ତ। କ'ଣ ହେଇଥିଲା ଆଜ୍ଞା ସମସ୍ୟା? ସୁଗାର ବାହାରିଥିଲା ବାପାଙ୍କର, ବାରିପଦା ନେଇଥିଲି ଟେଷ୍ଟ ପାଇଁ। ତାପରେ ସୁଗାର ଦେଖେଇଲୁ, ତାପରେ କହିଲେ ଯେ କିଡ଼ନୀ ଖରାପ ଭିତରେ କହିଲେ କେତେ 4.2 କହିଲେ। ଆଉ ତାପରେ ସେଇଠୁ ମୋ ଭେଣେଇ ଜଣେ କହିଲେ ଯେ ମଞ୍ଜୁକୁ ଯା, ସେଇଠି ଅଲୁଣିରେ ଦେଉଛନ୍ତି କବିରାଜ ମେଡ଼ିସିନ, ସେଠି ନେଇକି ଦେଖେଇବୁ। ଆଉ ତାପରେ ସେଠି ନେଇକି ଆସିଲି। ଆଉ ତାପରେ ସେ ନେଉଥିଲେ ଇନ୍ସୁଲିନ୍, ବାପାଙ୍କର ଥିଲା ସକାଳେ ନେଉଥିଲେ 16, ତାପରେ ଧୂପର ବେଳେ ନେଉଥିଲେ ସେଇଟା 7, ଆଉ ରାତିକୁ ନେଉଥିଲେ 17 40 ନେଉଥିଲେ। ଆଉ ବର୍ତ୍ତମାନ ନେଉଛନ୍ତି ସକାଳେ 12 ଆଉ ରାତିକୁ 10। ମୋର ତ ବିଶ୍ୱାସ ଭରସା ଅଛି ଭଲ ହେଇଯିବେ ବୋଲିକରି। ଆପଣଙ୍କର କ'ଣ ସମସ୍ୟା ଥିଲା? ହଁ, ମୋର ବି ସମସ୍ୟା ଥିଲା, ଗୁଡ଼ଟା ସେ କହିଲେ ବାତ ବୋଲି କହିଲେ ସୁତରାଜ ବାବୁ। ତାପରେ ମେଡ଼ିସିନ ନେଇକି ଖାଇଲାରୁ ସେ ମୋର ମାନେ ଭେନ୍ ଗୁଡ଼ା ଫୁଲି ଥିଲା, ସେ ଭେନ୍ ଗୁଡ଼ା କ୍ଲିୟର ହେଇଯାଇଛି। ଆଉ ଏବେ ଏତେ ନାହିଁ, ଆଉ ଚାଲିପାରୁଛି, ବସିକି ଉଠି ପାରୁନଥିଲି। ମୋ ନାଁ ସୁଭାଷ ମଲ୍ଲିକ, ମୁଁ ଭୁବନେଶ୍ୱର ହୁଏ। ଆଉ ମୋତେ ଗତ 10-15 ବର୍ଷ ହେଲାଣି ସୁଗାର ରୋଗ ଆଉ ମସଲ୍ସ ପେନ୍ ଆଉ ଏସିଡ଼ିଟି ଯେତେ ଔଷଧ ଖାଉଛି କିଛି କମୁନି। କିନ୍ତୁ ହୋମିଓପାଥି ଏଲୋପାଥି ଖାଇକି ବର୍ତ୍ତମାନ ତାର ବ୍ୟାଡ୍ ଏଫେକ୍ଟ ଆସୁଛି, ଯାହାଫଳରେ କି ଆୟୁର୍ବେଦିକର ଏମିତି ଗୋଟେ ଶୁଣିବାକୁ ପାଇଲି, ଜାଣିବାକୁ ପାଇବାରୁ ଏଠିକି ଆସୁଛି ଏବଂ ଔଷଧ ନେଉଛି। ମୋ ସାଥିରେ ମୋର ସହଧର୍ମିଣୀ ଶ୍ରୀମତୀ ମମତା ମଲ୍ଲିକ ବି ଆସୁଛନ୍ତି। ଆମେ ଜଣେ ଏଇ ବିଷୟ ଏଇଟା 15 ବର୍ଷ ହେଲାଣି, 10-15 ବର୍ଷ ହେଲାଣି ସୁଗାର ମେଡ଼ିସିନ ଖାଇଛୁ, ମେଟଫର୍ମିନ୍, ଗାମ୍ପାଇଡ୍, ଫିନାଇଲଡିଜିମ୍ ଖାଇକି ତ ସବୁ ତାର ବ୍ୟାଡ୍ ଇଫେକ୍ଟ ବି ଆସୁଛି। ତେଣୁକରି ଯେତେବେଳେ ଦେଖିଲୁ ଏଲୋପାଥିରେ ବ୍ୟାଡ୍ ଇଫେକ୍ଟ ଆସୁଛି। କେମିତି କ'ଣ ଇଏ ଖବର ପାଇଲେ? ହଁ, କିନ୍ତୁ ଗୋଟେ ଯେମିତି କେମିତି କୁଣ୍ଡବାଇଦ ସହସ୍ରକୋଷ ସେମିତି ଶୁଣାଶୁଣିରେ ଆସିଲି। ଆଉ ଯାହାଫଳରେ କି ତାପରେ ତାଙ୍କର ଗୋଟେ ଫୋନ୍ ନମ୍ବର ଗୋଟେ ଏନକ୍ୱାରି କଲି,
ଯେକି ଏଠିକାର ଆମର ତାରିଣୀ ପୀଠର ଜଣେ ଅଛନ୍ତି ସୁଶାନ୍ତ କୁମାର ପଣ୍ଡା, ତାଙ୍କ ସହିତ ଯୋଗାଯୋଗ କଲି। ଦେଖିଲି ହଁ ଏ ବୈଦ୍ୟ ଅଛନ୍ତି ଏବଂ ଭଲ ମେଡ଼ିସିନ ଦେଉଛନ୍ତି। ଆଉ ଥରେ ଦେଖନ୍ତୁ 3 ମାସ ଭିତରେ ସେ ଭଲ କରୁଛନ୍ତି। ଆଉ ମାତ୍ର 700 ଟଙ୍କା ନେଉଛନ୍ତି ଗୋଟେ ଥର ପଇସା, 3 ମାସରେ 21 ଟଙ୍କା ନେଉଛନ୍ତି। ଏବେ ଦେଖିଲି ଏଠି ଆମେ ତଳେ ଗୋଟେ ଟେଷ୍ଟ 5,000, 10,000, 15,000 ଟଙ୍କା ଖର୍ଚ୍ଚ କରୁଛୁ। ହ୍ୱାଇନଟ୍ ପାଇଁ ଆମେ 7,000 ପରୀକ୍ଷା କରିବା। ତେଣୁ ଇଏ ବି ଆୟୁର୍ବେଦିକ ଦେଉଛନ୍ତି, ଆଉ କିଛି ଅଲଗା ମେଡ଼ିସିନ ଦେଉନାହାନ୍ତି। ଯାହାଫଳରେ କି ବିଶ୍ୱାସ ନେଇକି ଆମେ ଆସିଲୁ। ଆଉ ତେଲୁଗୁ ହରିଚନ୍ଦନପୁର ସ୍ୱତନ୍ତ୍ର ପ୍ରତିନିଧି ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ 24 ନ୍ୟୁଜ୍। ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।